ଅଭିଶପ୍ତ ଶାମୁକା। ବେଳାଭୂମିରେ ନିମ୍ନଗାମୀ ହୋଇ ପଡ଼ି ରହିଥିବା କ୍ଷୁଦ୍ର କଣିକାଟିଏ ମୁଁ। ନିଜର ସର୍ବସ୍ୱ ଦେଇସାରି ଆଜି ପଡ଼ି ରହିଛି ଅଲୋଡ଼ା ଅଦରକାରୀ ନିଃସଙ୍ଗତାର ଜୀବନ ନେଇ। ଖୋଲା ଆକାଶକୁ ଚାହିଁ ଝୁରି ହେଉଥାଏ ମୋ ଅତୀତକୁ। ସତରେ କ'ଣ ମୋ ଜନ୍ମ ଖାଲି ଅନ୍ୟକୁ ସୁଖ ଦେବା ପାଇଁ? କାହିଁ କେବେଠାରୁ ଅଗଭୀର ଅଶାନ୍ତ ସିନ୍ଧୁ ମୋତେ ପର କରିଦେଇଛି ନିଜଠାରୁ। ବୋଧହୁଏ ଭାରି ଭାରି ଲାଗୁଥିଲି ମୁଁ ତା ବକ୍ଷରେ। ନଚେତ୍ କାହିଁ ସେ ମୋତେ ପର କରିଥାନ୍ତା ନିଜଠାରୁ। କୋହଭରି ଅନେକ କାନ୍ଦେ, ସୁଖର ଜଳାଞ୍ଜଳିକୁ ଭୁଲି ଦୁଃଖର ଆହୁତିକୁ ଆଦରି ନେବାକୁ ଅନେକ ଚେଷ୍ଟା କରେ। ତଥାପି କୋଉଠି ନା କୋଉଠି ବଞ୍ଚିବାର ରାହା ଟିକକ ମିଳିଯାଏ। ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ ଯେ ଦିନେ ମୁଁ ଏତେ ମୂଲ୍ୟର ଥିଲି ଯେ ମୋତେ ପାଇବା ପାଇଁ କେତେ ଉତ୍କଣ୍ଠାର ସହ ସ୍ନେହଭରି କୋଳେଇ ନେଉଥିଲେ ଏମାନେ। ମାତ୍ର ମୋ ଭିତରର ଆତ୍ମାକୁ ମାରିଦେଇ ମୋତେ ମୃତ୍ୟୁଠୁ ବି ଅଧିକ ଯନ୍ତ୍ରଣା ଦିଅନ୍ତି ଆଜି। ମନେପଡ଼େ ସେଦିନର କଥା। ବଡ଼ଦାଣ୍ଡରେ ନନ୍ଦିଘୋଷରେ ବସିଥାନ୍ତି ପ୍ରଭୁ ଚକାଡୋଳା। ବର୍ଷକୁ ଥରେ ମାତ୍ର ବୁଲି ଆସନ୍ତି ମାଉସୀ ମା ଘରକୁ। ବେଳାଭୂମିରେ ପଡ଼ି ରହି ଶୁଣିଲି ଅନେକଙ୍କ ମୁହଁରୁ ଏକଥା। ମନଭରି ପ୍ରଭୁଙ୍କୁ ଗାଳି ଦେଇ କହିଲି ମୋ ଜୀବନକୁ ଅଲୋଡ଼ା ଅଦେଖା କରିଥିବାରୁ। ଗାଳି ଦେଇ କହିଲି, ପ୍ରଭୁ, ଯଦି ତୁମେ ଆଉ ମୁଁ ଉଭୟେ ଶ୍ରୀକ୍ଷେତ୍ରରେ ଅବସ୍ଥାପିତ, ତୁମର ଆଉ ମୋର ଜନ୍ମ ମଧ୍ୟ ସମାନ ସମୁଦ୍ର ଗର୍ଭରୁ ହାତ ଗୋଡ଼ ବନ୍ଦ ଥିବା ଏକ ଅନୁଭବ ଆମେ, ତେବେ କାହିଁକି ଆଜିର ଏ ମତପାର୍ଥକ୍ୟ ତୁମର ଆଉ ମୋ ଭିତରେ? ଭାବିଲି ମିଛି ମିଛିକା ନିଜକୁ ପ୍ରଭୁ ବୋଲି ଦାବି କରୁଥିବା ଏ କାଠ କଣ୍ଢେଇ ମୋ ପ୍ରଶ୍ନର ଉତ୍ତର ଦେବାକୁ ସତେ ଯେମିତି ଅସମର୍ଥ। ଏମିତି ମୋ ମନରେ ଆହୁରି କେତେ କ'ଣ ପ୍ରଶ୍ନ ସବୁ ଆସୁଥାଏ। ହଠାତ୍ କେହି ଜଣେ ମୋତେ ଦୁଇ ପାପୁଲିରେ ଉଠାଇ ନେଲା, ଧୂଳି ଝାଡ଼ି ଦେଇ ମୋ ମସ୍ତକରେ ଲଗାଇଲା। ବାସ୍, ମୁଁ ବୁଝିଗଲି ତାର ସେଦିନର ସେ ପ୍ରଭୁ ପଣିଆକୁ। ଆଉ ସେଥିପାଇଁ ମୁଁ ଗର୍ବରେ କୁହେ, ମୁଁ ହିଁ ସେ ଶାମୁକା ଆଉ ମୋ ଭିତରର ସେ ଆତ୍ମା ଥିଲା ମୁକ୍ତା। ମୁଁ ଅଭିଶପ୍ତ ଶାମୁକା।